ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ତାରା ମୋହିନୀଙ୍କ ବିଷୟରେ ସବୁ ଜାଣିଲା ପରେ ନୀଲ ତାରାକୁ ମିଛରେ କହୁଛନ୍ତି, "ତାରା, ମୁଁ ତାଙ୍କୁ ବହୁତ କହିଲି। ମୁଁ ତାରାକୁ ଫୋନ କରି ସବୁ କଥା ଜଣେଇ ଦେଉଛି। ହେଲେ ସେ ମୋ କଥା ନ ଶୁଣିକି ମୋତେ ଧୋକା ଦେଇକି ସେ ଚାଲିଗଲେ।" ତାପରେ ତାରା କୁହନ୍ତି, "ହେଲେ ନୀଲ, ଏତେ ପରେ ବି ତାଙ୍କ ଅବସ୍ଥା ଏମିତି କେମିତି ହେଲା? ନୀଲ, ପିଉସୀମାଙ୍କ ଡେଥ୍ କେମିତି ହେଲା?" ନୀଲ ଏକଥା ଶୁଣି କିଛି ବି କହୁନାହାନ୍ତି, ଚୁପ୍ ରୁହନ୍ତି। ତାପରେ ତାରା କୁହନ୍ତି, "ହେଲେ ନୀଲ, ନୀଲ, ପିଉସୀମା ତମ ଗାଡ଼ି ତଳକୁ କେମିତି ଆସିଲେ?" ତାପରେ ନୀଲ ମନେ ମନେ ଚିନ୍ତା କରିକି କୁହନ୍ତି, "ତାରା, ମୁଁ କହୁଛି ତାପରେ କ'ଣ ହେଲା। ମୁଁ ଗାଡ଼ିରେ ବସି ବାହାରି ଯିବା ପାଇଁ ବସିଥିଲି।" ତାପରେ ତାରା କୁହନ୍ତି, "ତାପରେ କ'ଣ ହେଲା ନୀଲ?" ତାପରେ ନୀଲ ମନେ ମନେ ଭାବୁଛି ଆଉ ବାହାନା କରି କହୁଛି, "ତାପରେ ମୁଁ ଗାଡ଼ିରେ ବସି ବାହାରି ଯିବା ପାଇଁ ବସିଥିଲି। ତାପରେ ସେ ମୋ କଥା ଶୁଣୁନଥିଲେ, ସେଥିପାଇଁ ମୁଁ ଅଫସୋସ ହେଇଯାଉଥିଲି।" ତାପରେ ତାରା କୁହନ୍ତି, "ହେଲେ ନୀଲ, ଏ ଆକ୍ସିଡେଣ୍ଟ କେମିତି ହେଲା, ମୋତେ କୁହ।" ତାପରେ ନୀଲ କୁହନ୍ତି, "ମୁଁ ତମକୁ ସେଇ କଥା ହିଁ କହିବାକୁ ଚାହୁଁଛି।" ତାପରେ ତାରା କୁହନ୍ତି, "ପ୍ଲିଜ ନୀଲ, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି। ମୋତେ ସବୁ ସତ ସତ କୁହ, କ'ଣ ହେଇଛି। ନୀଲ, ପ୍ଲିଜ ଖୋଲିକି ମୋତେ ସବୁ ସତ କଥା କୁହ।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ନୀଲ କ'ଣ ତାରାକୁ ସବୁ ସତ କଥା କହିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।